ଅନୁଗୁଳଜିଲ୍ଲା ସାତକୋଶିଆ ସାମ୍ବାଦିକ ସଂଘର ରବିବାର ସାତକୋଶିଆ ଅଭୟାରଣ୍ୟ ଅନ୍ତୁଳିଆ ପଞ୍ଚାୟତ ଲକ୍ଷ୍ମଣପୁର ଗଦଗଦୀ ୱାଟରଫଲ୍ଠାରେ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଦିନେଶ ଦେହୁରୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ କରାଯାଇଥିଲା। ଏଥିରେ ସଂଘର ସାଧାରଣ ସମ୍ପାଦକ ସରୋଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ବିଭିନ୍ନ ସମସ୍ୟା ଏବଂ ସମାଧାନ ବିଷୟରେ ଆଲୋକପାତ କରିଥିଲେ। ପରେ ସଂଘର ନିୟମ ଅନୁଯାୟୀ ସମସ୍ତ ସଦସ୍ୟ ପୁରାତନ କମିଟିର ସଦସ୍ୟମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତର ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ଦ୍ୱିତୀୟ ବୈଠକରେ ସାମ୍ବାଦିକ ଗୁରୁ ସଂଘର ବରିଷ୍ଠ ସଦସ୍ୟ ପଦ୍ମଲୋଚନ ସାହୁଙ୍କ ସଭାପତିତ୍ୱରେ ଅନଲାଇନ୍ ମାଧ୍ୟମରେ ସଭା କାର୍ଯ୍ୟ କରିବା ସହିତ ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ସଦସ୍ୟ କାମଦେବ ଦେହୁରୀ ସମସ୍ତ ସଦସ୍ୟଙ୍କର ପରିଚୟ ପ୍ରଦାନ କରିଥିଲେ। ଏଥିରେ ସଂଘର ନୂତନ ସଭାପତି ଭାବରେ ଦିନେଶ ଦେହୁରୀଙ୍କୁ ନିର୍ବାଚନ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଭାବରେ ପ୍ରବୀଣ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ସରୋଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ସୁନୀଲ କୁମାର ସାହୁ, ଉପସଭାପତି ରାଜେନ୍ଦ୍ର ପ୍ରଧାନ, ଅମିର ପ୍ରଧାନ, ସହ ସମ୍ପାଦକ ପ୍ରଭାତ କୁମାର ବେହେରା, ରତିକାନ୍ତ ରାଉତଙ୍କୁ ନିର୍ବାଚିତ କରାଯାଇଥିଲା। ଉପଦେଷ୍ଟା ଭାବରେ କାମଦେବ ଦେହୁରୀଙ୍କୁ ନିର୍ବାଚିତ କରାଯାଇଥିଲା। ସମସ୍ତ ନୂତନ କମିଟିକୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ ନୂତନ ଭାବରେ ସୁମନ୍ତ କୁମାର ବେହେରା, ସିପୁନ ସାହୁ, ସରୋଜ ନାୟକ, ଗଣେଶ୍ୱର ସାହୁଙ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଏଥିସହିତ 1,00,000 ଚାଷୀଙ୍କର ଜୀବନରେଖା ହେଉଛି ହିଟ୍ସିଂ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ତୁରନ୍ତ ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରିବା ପାଇଁ ସଂଘ ପକ୍ଷରୁ ଆଗାମୀ ଦିନରେ ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ସଂଘରେ ନିଷ୍ପତ୍ତି ନିଆଯାଇଛି। ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଭଙ୍ଗ କରାଯାଇଥିଲା। ଏଥିରେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଅନୁଗୁଳ ବନ୍ତ୍ରାଳରୁ ଅମିର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ୍ ଟିଭି।